ବ୍ଲକର ଦେହ ବୁଡ଼ି ପ୍ରକଳ୍ପ ଭିତରର ଦୁଧିଆଣୀ ଗ୍ରାମ ପଞ୍ଚାୟତର ଲୋକ, ତେଣୁ ଆମକୁ ଏମିତି ପାଣି ଛେଙ୍କିବ ବୋଲି ଆମେ ଜାଣିନଥିଲୁ। ତାପରେ ବହୁତ ଅସୁବିଧାରେ ଆମର ପେସେଣ୍ଟମାନେ, ଯେଉଁ ରାସ୍ତାଘାଟ ସୁବିଧା ନଥିବାରୁ ପେସେଣ୍ଟକୁ ଆମେ ବୋହି ବୋହି ନେଉଛୁ, ପୁଣି ଡେଲିଭରି ପେସେଣ୍ଟ, ତେଣୁ କୌଣସି ସରକାରଙ୍କୁ ସୁବିଧା କିମ୍ବା କୌଣସି ସାହାଯ୍ୟ ମିଳିପାରୁନାହିଁ, ବହୁତ ଇଏରେ ଚାଲିଛୁ। ଆମେ ଜଙ୍ଗଲ ରାସ୍ତା ଦେଇକରି ମଧ୍ୟ ପାଖାପାଖି ଆମେ ବହିଲୁ, ଆମ ବଡ଼ମରା କାମୁଡ଼ା ଗାଁଠାରୁ ମାନେ ଜଙ୍ଗଲ ଭିତରେ ଦେଇକରି ବୋହିଛୁ, ମାନେ 2.5 କିଲୋମିଟରରୁ ବେଶୀ ଦୂରତା ଦୂରିଆ ପର୍ଯ୍ୟନ୍ତ ବୋହିଛୁ। ପୁଣି ବହୁତ କଷ୍ଟରେ ଡେଲିଭରି ପେସେଣ୍ଟକୁ ବହୁତ କଷ୍ଟ ହେଉଥିବାରୁ କଷ୍ଟ ହେଉଛି, ତେଣୁ ଆମେ କେମିତି ବାହାରିବୁ, ତାକୁ କେମିତି ଗାଡ଼ି ସୁବିଧା କରାଇବୁ, ସେଇ ଯୋଜନା ଆମର ଚାଲିଛି। ବର୍ତ୍ତମାନ ଆମର ଭାଇ ଗାଁର ଭାଇମାନେ କେତେ ସ୍ପିଡ଼ରେ ଯାଉଛନ୍ତି, ଆଜ୍ଞା ନଦୀ ପାର କରତେ ବଡ଼ ମୁସ୍କିଲ ହେଉଛି, ପେସେଣ୍ଟମାନଙ୍କୁ ନେଇ ତ ବଡ଼ କଷ୍ଟ ହେଉଛି।